ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଦିନ ଆପଣମାନେ ଏଇ ଦୁଇଟି ଜିନିଷ ଜମା ବି ଖାଆନ୍ତୁ ନାହିଁ, ଯାହାକି ପାଞ୍ଜିରେ ଅଛି। ଆପଣମାନେ ପାଞ୍ଜି ବି ଦେଖନ୍ତୁ, ଦେଖିଲେ ଜାଣିପାରିବେ ଏଇ ଦୁଇଟି ଜିନିଷ ପାଞ୍ଜିରେ ବି ବାରଣ କରାଯାଇଛି, ଯାହାକୁ ଆମେ ଦୈନନ୍ଦିନ ଜୀବନରେ ଖାଇଥାନ୍ତି। ତେଣୁ ଏ ଦୁଇଟି ଜିନିଷକୁ ଜମା ବି ପଣା ସଂକ୍ରାନ୍ତି ଦିନ ଖାଆନ୍ତୁ ନାହିଁ। ତା ସହିତ ଏ ଭିଡ଼ିଓ ମାଧ୍ୟମରେ ଆମେ ଆସନ୍ତୁ ଜାଣିବା ପଣା ସଂକ୍ରାନ୍ତି ଦିନ କେଉଁ ସବୁ କର୍ମ କରିବେ ଏବଂ କେଉଁ ସବୁ କର୍ମ ନିଷେଧ, ତା ସହିତ ଅମୃତ ବେଳା ଏବଂ ମହେନ୍ଦ୍ର ବେଳାର ସମୟ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏହି ଭିଡ଼ିଓରେ। ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆରମ୍ଭ। ଏଇ ଦିନଠାରୁ ନୂଆ ପାଞ୍ଜି ବି ଆମର ଆରମ୍ଭ ହୁଏ। ପ୍ରାୟତଃ ଅପ୍ରିଲ ମାସ 14 ତାରିଖ ଦିନ ହିଁ ପଣା ସଂକ୍ରାନ୍ତି ପଡ଼େ। ପଣା ସଂକ୍ରାନ୍ତିଟି ଆମ ପାଇଁ ବହୁତ ବଡ଼ ଦିନ। କାହିଁକି ବହୁତ ବଡ଼ ଦିନ? କାହିଁକିନା ଆଜି ହେଉଛି ଆମର ଓଡ଼ିଆର ନବବର୍ଷ। ପ୍ରଥମେ ଆସନ୍ତୁ ଜାଣିବା ଏଇ ପଣା ସଂକ୍ରାନ୍ତି ଦିନର ଅମୃତ ବେଳା ଏବଂ ମହେନ୍ଦ୍ର ବେଳାର ସମୟ। ତେବେ ଅମୃତ ବେଳା କଥା ଯଦି ଦେଖିବା, ସକାଳ 7ଟା 8 ମିନିଟ୍ ଠାରୁ 10ଟା 20 ମିନିଟ୍ ପର୍ଯ୍ୟନ୍ତ, ସେହିଭଳି ଦିନ 12ଟା 44 ମିନିଟ୍ ଠାରୁ ରାତ୍ରି 6ଟା 48 ମିନିଟ୍ ପର୍ଯ୍ୟନ୍ତ। ସେହିପରି ଯଦି ମହେନ୍ଦ୍ର ବେଳା କଥା ଦେଖିବା, ଦିନ 3ଟା 8ରୁ 4ଟା 44 ମଧ୍ୟରେ। ଏହି ଦିନ ପ୍ରାୟତଃ ରାମଙ୍କର ପୂଜା କରାଯାଏ। ବିଶେଷ ଭାବେ ଏଦିନ ହନୁମାନଙ୍କର ବେଶୀ ପୂଜା କରାଯାଏ। ହନୁମାନ ମନ୍ଦିର ଯେଉଁଠି ବି ଥିବ, ସେଦିନ ଆପଣମାନେ ସେଠି ହୋମ ଯଜ୍ଞାହୁତି ସବୁ ଦେଖିବାକୁ ପାଇବେ। ବହୁତ ଆଡ଼ମ୍ବରର ସହିତ ହନୁମାନଙ୍କର ଏ ଦିନ ବୈଦିକ ରୀତିରେ ଯଜ୍ଞ ଉତ୍ସବ କରାଯାଏ, ପୂଜାପାଠ କରାଯାଏ, ଯଜ୍ଞ ଆଦି କର୍ମ ସବୁ କରାଯାଏ। ତେଣୁ ଏହି ଦିନ ଆପଣମାନେ ବି ହନୁମାନଙ୍କର ନିହାତି ଭାବରେ ପୂଜା କରନ୍ତୁ। ଯଦି ଆପଣଙ୍କ ଆଖପାଖରେ କେଉଁଠି ହନୁମାନଙ୍କ ମନ୍ଦିରରେ ଯଜ୍ଞୋତ୍ସବ ହେଉଛି, ତାହେଲେ ନିହାତି ଭାବରେ ସେଠି ସାମିଲ ରୁହନ୍ତୁ। ତେବେ ଏହି ଦିନ ଆପଣମାନେ ଶୁଭକର୍ମ କରିପାରିବେ, ଘରେ ପୂଜାପାଠ କରେଇ ପାରିବେ, କୌଣସି ଅସୁବିଧା ନାହିଁ। ଏଦିନ ଖାସ କରିକି ଆପଣମାନେ ଅନ୍ନଦାନ କରନ୍ତୁ। ଏଦିନ ଅନ୍ନଦାନ କଲେ ଅନେକ ପୁଣ୍ୟ ଫଳ ଆପଣଙ୍କୁ ମିଳେ। ଗରିବ ଲୋକମାନଙ୍କୁ ଦେଖିକି ଅନ୍ନଦାନ କରନ୍ତୁ, ବ୍ରାହ୍ମଣମାନଙ୍କୁ ଅନ୍ନଦାନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିହାତି ଭାବରେ ଆପଣଙ୍କ ଉପରେ ଯାହା ବି ଦୁଃଖ କଷ୍ଟ ଥିବ, ଆପଣଙ୍କର ଯେଉଁ ସମସ୍ୟା ଥିବ, ସେଥିରୁ ନିହାତି ଭାବରେ ଆପଣଙ୍କୁ ମୁକ୍ତି ମିଳିବ। ଏ ପଣା ସଂକ୍ରାନ୍ତି ଦିନ କେଉଁ ଦୁଇଟି ପରିବା ଆପଣମାନେ ଖାଇବେ ନାହିଁ? ଦେଖନ୍ତୁ, ପାଞ୍ଜି ଅନୁସାରେ ଏଇ ଦିନ ଆପଣମାନେ ପାଣି କଖାରୁ ଆପଣମାନେ ଖାଇପାରିବେନି, ଖାଇବା କଥା ନୁହଁ। ତା ସହିତ ଦିନ 8ଟା 13 ପରେ ବୋଇତାଳୁ ବା ବୋଇତି କଖାରୁ ମଧ୍ୟ ଖାଇବା ନିଷେଧ। ତେବେ ମନେ ରଖନ୍ତୁ, ଏଇ ପଣା ସଂକ୍ରାନ୍ତି ଦିନ ପାଞ୍ଜି ଅନୁସାରେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏହା ହେଉଛି ପୁଣ୍ୟକାଳର ସମୟ। ଏ ସମୟ ଭିତରେ ଆପଣମାନେ ପ୍ରତ୍ୟେକ ଶୁଭକର୍ମ କରିପାରିବେ। ଯେତେ ଦାନ କରିବେ ସେତେ ଭଲ, ଯେତେ ପୂଜାପାଠ କରିବେ, ଯେତେ ଭଗବାନଙ୍କର ଆରାଧନା କରିବେ, ସେତେ ଆପଣଙ୍କ ପାଇଁ ଭଲ। ତେବେ ଏହି ଦିନ ହଳ ନିଷେଧ, ତେଣୁ ଏହି ଦିନ ଜମିରେ ହଳ କରିବେ ନାହିଁ। ସେହିପରି ଯେହେତୁ ଏହା ହେଉଛି ପଣା ସଂକ୍ରାନ୍ତି, ଏହି ଦିନ ଯଦି ଆପଣମାନେ ପଣା କରିକି ବା ଜଳଛତ୍ର କରନ୍ତି, ଲୋକମାନଙ୍କୁ ବିଶେଷ ଭାବେ କିଛି ଜଳ ପିଇବାକୁ ଦିଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଏଇ ଯେଉଁ ପଣା ସଂକ୍ରାନ୍ତି ଦିନ ଯୋଗିନୀ ରହିବେ ପୂର୍ବ ଦିଗରେ, ଦିନ 8ଟା 13 ପରେ ଉତ୍ତର ଦିଗରେ। ତେଣୁ ଏଇ ଦିଗ ଗୁଡ଼ିକରେ ଯାତ୍ରାଦି ଶୁଭକର୍ମ ନାସ୍ତି। ମନେ ରଖନ୍ତୁ, ଏହି ଦିନ ହେଉଛି ମିଥୁନ ରାଶିର ଘାତବାର। ତେଣୁ ମିଥୁନ ରାଶିର ପ୍ରତ୍ୟେକ ବ୍ୟକ୍ତିମାନେ ଆପଣମାନେ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଏହି ପଣା ସଂକ୍ରାନ୍ତି ଦିନ ଆପଣମାନେ ସାତ୍ವಿକ ଭୋଜନ ଗ୍ରହଣ କରନ୍ତୁ। ମଦ୍ୟ, ମାଂସ, ଆମିଷ ଏସବୁ ଜିନିଷଠାରୁ ଦୂରେଇ ରୁହନ୍ତୁ। ଯେତେ ସାତ୍ବିକ ଆପଣମାନେ ଖାଦ୍ୟ ଗ୍ରହଣ କରିପାରିବେ ସେତେ ଭଲ। ଏଦିନ ଯଦି ପିଆଜ ରସୁଣ ନ ଖାଆନ୍ତି ବି ବହୁତ ବଢ଼ିଆ କଥା। ନିହାତି ଭାବରେ ଏଇସବୁ ନିୟମର ପାଳନ କରନ୍ତୁ, ଯାହାକି ଆପଣଙ୍କ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହେବ। ତେବେ ଆଶା କରୁଛି ଆଜିକାର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।